ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରିୟ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜନ ଫୁଡ଼ିଜ୍କୁ। ପ୍ରଥମେ ତ ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଚାହୁଁଛି ଯେ ବହୁତ ସମୟ ହେଲାଣି ମୁଁ ଅନଲାଇନ୍ ଆସି କିଛି ଭିଡ଼ିଓ ପବ୍ଲିଶ କରିପାରିଲିନି, କାରଣ ମୁଁ ଅଲଗା କାମରେ ବହୁତ ବ୍ୟସ୍ତ ଥିଲି। କିନ୍ତୁ ଏବେ ମୁଁ ପୁଣି ରିଟର୍ଣ୍ଣ ଆସିସାରିଲିଣି। ତ ଚାଲନ୍ତୁ କିଛି କରି ଶିଖିବା। ତ ଯେତେବେଳେ ଓଡ଼ିଆ ଖାଇବା କଥା ଉଠେ ତ ତା ଭିତରେ ମାଛ ବେସରର ନିଜର ହିଁ ଗୋଟେ ଅଲଗା ଜାଗା ଅଛି, ଅଲଗା ସ୍ଥାନ ଅଛି। ବହୁତ ସିମ୍ପଲ୍ ଡିଶ୍ ଆଉ ବହୁତ ଟେଷ୍ଟି ଡିଶ୍। ତେବେ ଚାଲନ୍ତୁ ଆଉ ଲେଟ୍ ନ କରି ତାକୁ କରି ଶିଖିବା। ମାଛ ବେସର ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ରୋହି ମାଛ ନେଇଛି। ୟା ଦେହରେ ଲୁଣ ହଳଦୀ ଗୋଳେଇ ଆକୁ ଘଣ୍ଟାଟାଏ ପୂର୍ବରୁ ମ୍ୟାରିନେଟ୍ କରିକି ରଖିଛି। ତା ସାଙ୍ଗକୁ ଏଠି ମୁଁ ସାଇଡ଼୍ରେ ପଞ୍ଚ ଫୁଟଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଏ ବ୍ଲେଣ୍ଡିଂ ଜାର୍ରେ 2 ଚାମଚ ସୋରିଷକୁ 1 ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ନେଇଛି। ୟାର ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଗୋଟେ ଟମାଟର କଟା, 2ଟା କଞ୍ଚା ଲଙ୍କା କଟା, ଶୁଖିଲା ଲଙ୍କା, ତେଜପତ୍ର, ଆମ୍ବୁଲ, ଗୋଟେ ପିଆଜ କଟା ଆଉ ଧନିଆ ପତ୍ର କଟା। ତା ସାଙ୍ଗକୁ ଏଠି ମୁଁ 8 କୁଲା ରସୁଣ ଆଉ 1 ଇଞ୍ଚ ଅଦା ନେଇଛି। ୟାକୁ ବି ଆମେ ଜିରା ସୋରିଷ ସହ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ମାଛକୁ ଭାଜି ନେବା। କଢ଼େଇରେ ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲେ ଏଠି ମୁଁ ମାଛଟାକୁ ଛାଡ଼ିଦେବି। ସେଇଭଳି ଭାବରେ ବାକି ସବୁ ମାଛର ପିସ୍ ଗୁଡ଼ାକୁ ତେଲରେ ଛାଡ଼ିଦେବି। ୟାକୁ ଆମେ ଭଲ ଭାବରେ ଭାଜିବା। ଯେତେବେଳେ ଆପଣ ମାଛ ବେସର କିମ୍ବା ମାଛର କିଛି ବି ଆଇଟମ୍ ୟୁଜ୍ କରୁଥିବେ, ସେଇ ଟାଇମ୍ରେ ଆପଣ ଧ୍ୟାନ ରଖିବେ ଯେ ସବୁବେଳେ ସୋରିଷ ତେଲ ବ୍ୟବହାର କରିବା ପାଇଁ। ୟାର ଗୋଟେ ସାଇଡ଼୍ ହେଇଗଲାଣି, ସେଥିପାଇଁ ମାଛ ପିସ୍ ଗୁଡ଼ାକୁ ମୁଁ ଏବେ ନଉଟେଇ ନେବି। ମନେ ରଖନ୍ତୁ, ଯେତେବେଳେ ତଳଟା ହବ ତେବେ ଯାଇକି ଆପଣ ମାଛଟାକୁ ନଉଟେଇବେ, ନଚେତ୍ ମାଛର ପିସ୍ ଗୁଡ଼ା ଭାଙ୍ଗିଯିବ। ମାଛକୁ ଭଲ ଭାବରେ ଭାଜିବେ, ନହେଲେ ତାର ସେ ସ୍ମେଲଟା ବା କଞ୍ଚା ଟେଷ୍ଟଟା ରହିଯିବ। ଏଠି 2 ସାଇଡ଼୍ ମାଛର ହେଇସାରିଲାଣି। ଏ ପ୍ରସ୍ତୁତି ପ୍ରଣାଳୀରେ ଆପଣଙ୍କୁ 15ରୁ 20 ମିନିଟ୍ ଲାଗିଯିବ। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଭାଜିବେ। ଏବେ ସେଇ ସେମ୍ ତେଲରେ ଆମେ ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇଦେବା। ଏଇଠି ଫୁଟଣ ଫୁଟି ଆସିଲେ ଆମେ ଏଠି ଗୋଟେ ପିଆଜକୁ କାଟିକି ରଖିଥିଲେ, ତାକୁ ଆମେ ଏଠି ଦେଇଦେବା। ପିଆଜର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି ଏବଂ ତାର ର ସ୍ମେଲ୍ ପଳେଇଲାଣି। ଏବେ ଏଇ ଜାଗାରେ ଆମେ କାଟିକି ରଖିଥିବା ଗୋଟେ ଟମାଟରକୁ ଏଇଠି ପକାଇଦେବା। ଟମାଟୋ ଦେଇ ସାରିବା ପରେ ଏବେ ଏଠି ଆମେ ଲୁଣ ଏବଂ ହଳଦୀ ବି ଦେଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏଇ ଜାଗାରେ ମୁଁ ଅଧା ଚାମଚ ହଳଦୀ ଦେଇଛି। ଏ ତରକାରୀଟା 8ଟା ମାଛ ପାଇଁ ପ୍ରସ୍ତୁତ ହେଉଛି। ଟମାଟର ଭଲ ଭାବରେ କଷି ଆସି ସାରିଲା ପରେ ଏଠି ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା ଆଉ ରସୁଣର ପେଷ୍ଟଟାକୁ ଢାଳି ନେଲି। ୟାକୁ ଆମକୁ ଅଧିକ କଷିବାର ନାହିଁ, ଜଷ୍ଟ 20 ସେକେଣ୍ଡ ଟିକେ ଘାଣ୍ଟି ଦେଇ ତାପରେ ଆମେ ଏଠି ପାଣି ଢାଳି ନେବା। ପେଷ୍ଟଟାକୁ ଅଧିକ କଷିଲେ ସେଟା ପିତା ହେଇଯାଏ। ଏବେ ୟାକୁ ଆମେ ଏଇଠି ଫୁଟିବା ପାଇଁ 20 ମିନିଟ୍ ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଏଠି ବେସର ତରକାରୀ ଫୁଟି ଆସିଲାଣି, ସେଥିପାଇଁ ଏବେ ଏଠି ମୁଁ ମାଛକୁ ଦେଇଦେଉଛି। ଏଠି ମାଛକୁ ନଉଟେଇବା ଦରକାର ନାହିଁ, ୟାକୁ ସେମିତି ତରକାରୀରେ ଢାଳି ୟାକୁ ଧୀରେ ଧୀରେ ଚହଲେଇ ଦେବେ, ଯେମିତିକି ମାଛର ପିସ୍ ଗୁଡ଼ା ଭଲ ଭାବରେ ତରକାରୀ ଭିତରେ ବୁଡ଼ିଯାଉ। ଏବେ ୟାକୁ ଆମେ ଆହୁରି 5 ମିନିଟ୍ ଫୁଟିବାକୁ ଦେବା। ଏଠି 5 ମିନିଟ୍ ହେଇଗଲାଣି। ଏଠି ମୁଁ ଖଣ୍ଡେ ଆମ୍ବୁଲ ଦେଇଦେବି। ଏ ଆମ୍ବୁଲ ଦ୍ୱାରା ୟା ଟେଷ୍ଟ ବହୁତ ଭଲ ଆସିବ। ଯଦି ଆପଣଙ୍କ ପାଖରେ ଆମ୍ବୁଲ ନାହିଁ, ତେବେ ଆପଣ ଆମଚୁର ପାଉଡ଼ର ବି ବ୍ୟବହାର କରିପାରିବେ। ଏବେ ମୁଁ ଆକୁ ଆହୁରି 5 ମିନିଟ୍ ଫୁଟିବାକୁ ଦେବି। ଏଠି ତରକାରୀ ପ୍ରସ୍ତୁତ ହେଇସାରିଲାଣି। ଏଠି ମୁଁ ଏବେ ଧନିଆ ପତ୍ର ଦେଇଦେଲି। ତରକାରୀକୁ ଜଷ୍ଟ ଟିକେ ଏମିତି ଘାଣ୍ଟି ଏବେ ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବି। ଏଇଟା ବହୁତ ସିମ୍ପଲ୍ ଡିଶ୍, ଅଧିକ କିଛି ମସଲା ବି ୟା ଦେହରେ ଦରକାର ନାହିଁ, ଆଉ ଏଇଟା ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଏଇଠି ଆମର ମାଛ ବେସର ପ୍ରସ୍ତୁତ ହେଇଯାଇଛି। ଏବେ ଆପଣ ବି ୟାକୁ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି କହିବେ ଯେ ଏଇଟା ଆପଣଙ୍କୁ କେମିତି ଲାଗିଲା। ଏବେ ରହୁଛି, ଧନ୍ୟବାଦ।